মহাভারত ଏହା ଅସମ୍ଭବ ଅଟେ। ପିତୃ ସତ୍ୟ ଲାଗି ଆସିଅଛି ମୁଇଁ ବନଯାତ୍ରା। ସେଇ ସତ୍ୟକୁ ରକ୍ଷା କରି ପିତା ଆଦି ନାହାନ୍ତି ଜୀବିତ। ମହାଭାରତ ଆମେ ପୁତ୍ର ହୋଇ ପିତାଙ୍କର ସତ୍ୟ ଭଲ କରିବା, ପିତା ପିତାର ନର୍ଗବତୀ କରାଇବା, ଆଉ ଆମ ବଂଶର ନାମ ମାଟିରେ ମିଶାଇଦେବା। ନା, ମୁଁ ପାରିବିନି ବଂଶ, ମୁଁ ପାରିବିନି। এই অযোধ্যার রাজসিংহাসନରେ ମୁଁ କେମିତି ପାରିବି ବସି? ସ୍ୱର୍ଗ ମର୍ତ୍ୟ ବାଦଲ ତିରିଶରେ ମଧ୍ୟ ସର୍ବଦା ଅଯୋଧ୍ୟାର ରାଜସିଂହାସନ ଆପଣଙ୍କ ପାଇଁ। ସେଇ କାଲି ପରି ଜିତିଯିବ 14 ବର୍ଷ ପରେ ଆମେ ଚାରି ଭାଇ ପୁରୀ ହୋଇବା ଏକତ୍ର। ତୁମେ ଫେରିଯାଅ ଭାରତ, ଅଯୋଧ୍ୟାକୁ ଫେରିଯାଇ ଅଯୋଧ୍ୟାକୁ ତୁମେ ଶାସନ କର। ମୁଁ ତୁମକୁ ଆଶୀର୍ବାଦ କରୁଛି। ଭ୍ରାତା, ମୁଁ ତ ଜଣେ ନିଧନ ଅଧମ। ଏତେ ବଡ଼ ସାମ୍ରାଜ୍ୟର କେମିତି ବା ହେଇପାରିବି ରାଜା? ଚାଲେ ନାହିଁ ମୁଇଁ ଶାସନ କାର୍ଯ୍ୟ, ରାଜ୍ୟ ପରିଚାଳନାର ରାଜନୀତି କେମିତି ପାରିବି ଭ୍ରାତା? କେମିତି ପାରିବି? ମହାବାକ୍ୟ ଥିଲେ କାରଗରୀ, ତେବେ ଲଭିବି ଅଯୋଧ୍ୟାର ବିଭବ ସମ୍ପଦ। ନା ଭରତ, ସଙ୍ଗୀତ ଜାଗର ଅଯୋଧ୍ୟାକୁ ଅଯୋଧ୍ୟାର ରାଜକାର୍ଯ୍ୟ ଆପଣ ଯିବେ ନାହିଁ ଅଯୋଧ୍ୟାପୁରୀ। ମୁଁ ମଧ୍ୟ କରିଅଛି ସତ୍ୟ, ନ କରିଲେ ରାମ ରାଜର ଏହି କାଳ ମଧ୍ୟରେ ହରି ଜୀବନ। ଫେରି ଚାଲୁ ଭ୍ରାତା, ଫେରି ଚାଲ। ବର୍ତ୍ତମାନ ନିଜର ପରୀକ୍ଷାର ସମୟ। ଆଉ ତତେ ଏହି ପରୀକ୍ଷାରେ ବଡ଼ ଭାଇ ଭାବେ ମୋ କଥାକୁ ଆଦେଶ କରି ମୋ କଥାକୁ ଶିରୋଧାର୍ଯ୍ୟ କର। କୌଶଲ୍ୟ ଆପଣ ପିତୃ ସତ୍ୟରେ ବନ୍ଧିତ। ପିତୃ ସତ୍ୟ ପାଳନ ଲାଗି ଫେରି ଯିବେ ନାହିଁ ଅଯୋଧ୍ୟାପୁରୀ। ଆପଣଙ୍କର ଏହି ସାନୁଜ ଭରତ ଆପଣଙ୍କ ଆଦେଶକୁ ନେଇ ଫେରିଯିବ ନିଶ୍ଚିତ ଅଯୋଧ୍ୟାପୁରୀ। କିନ୍ତୁ ଭ୍ରାତା, ଯଦି ଯିବେ ନାହିଁ ଅଯୋଧ୍ୟାପୁରୀ, ତେବେ ଆପଣଙ୍କର ପାଦରେ ରହିଥିବା ସେଇ ଦୁଇଟି କଟକକୁ କରନ୍ତୁ ପ୍ରଦାନ ଦାତା। ଅଯୋଧ୍ୟାର ରାଜ ସିଂହାସନରେ ରଖି ବୁଝୁଥିବି ଦିବାନିକି। ଏତିକି ଅନୁରୋଧ ମୋର ଭ୍ରାତା, ଏତିକି ଶେଷ ଅନୁରୋଧ।
तेजस्वी भरत जति तुम्हें कहानी तेरे भूत भरे भरत परी भाई अजी संसार लक्ष्मण परी हीरा नहीं